गुड इवनिंग टू अल् आम सकेन्ड इयर एमआइएल ओडिया मार्किंग वाइज के क्वेसन आसु अनि आम हन्ड्रेड मार्क्स के कम्प्लिट हुन्छ आमे देखा तर गएर आदर्श नमुना प्रश्नपत्र आलोचना समस्त भलसे देख सेट वान् टाइम आवर्स हौ चाहिँ थ्री घंटा समय सीमा समयसीमाउँछ बोर्ड एग्जाम रो फुल मार्क्स मर्कस हौँ हन्ड्रेड शर्क हो फुल मार्क দক্ষিণ পাৰ্শ্বৰ থকা সংখ্যা প্ৰশ্নৰ মূল্যংক সূচাও পৰীক্ষাৰ্থী মানে যথা সম্ভৱ নিজ ভাষাৰে উত্তৰ লেখিব আৱশ্যক আমি যেতিয়া নিজ ভাষাৰে লেখিবা আমপাই ভাল কোচ্চন নম্বৰ ওৱান প্ৰত্যেকশ্ন তলে চাৰি গোটেই লেখাই সম্ভাৱ্য উত্তৰ দিয়া যায় ঠিক উত্তৰটি বাখ হ'লে পঁচিছটা এম চি কু আছে আমাৰ কোচ্চন নম্বৰ ওৱান ৰে পঁচিছ মাৰ্ক গোটেই গোটেই হ'ল আমাৰ গোটেই মাৰ্ক লেখা দেখা কোন চব প্ৰশ্ন আছে ବନବାସୀମାନେ କାହାର ଅନୁଗ୍ରହ ଲୋଡନ୍ତି ବାରିବାହ ପର୍ବତ ପ୍ରକୃତି ନା ବନଲତା ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି କେଉଁ ମାନଙ୍କ ଦ୍ବାରା ପାଳିତ କଳାପିର କେକାରୀ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି ଭଞ୍ଜନ ରୂପ ନବତରୁଣୀ ନବଯୁବକ ମଦଳାସା ଭଞ୍ଜନପଦ୍ୱାରା ପାଳିତ କଳାପିର କେକାରରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନୀଳ ଓ ଦୁଷ୍ପ୍ରାପ୍ୟ ବ୍ୟକ୍ତିଗତ ଅଧିକାର ସମ୍ପତ୍ତିଗତ ଅଧିକାର ଭୋଟ ଦାନ ଅଧିକାର ସାମାଜିକ ଅଧିକାର କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ହେଉଛି ଚିଲିକା ମାଛ ପରି ସ୍ଵପ୍ନୀଳ ଆଉ ଦୁଷ୍ପ୍ରାପ୍ୟ ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି ଦୁଇ ସୁଗାଳ ପରି ଦୁଇ ଭାଲୁ ଦୁଇ ମାଙ୍କଡ଼ ଦୁଇ ବିରାଡ଼ି ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ି ପଡ଼ି ଓଠ ଚାଟି ତରଜ ଧରିଥିବା ପ୍ରତିନିଧି ମାନଙ୍କୁ ଅନାଇ ରହିଛନ୍ତି ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେ ଦେଶରେ କାହାର ସ୍ପୁର ହୋଇପାରିବ ନାହିଁ ମୌଳିକ ଜ୍ଞାନର ପ୍ରକୃତ ଗଣତନ୍ତ୍ରର ମୌଳିକ ଚିନ୍ତାର ନା ଉଚିତ ଶିକ୍ଷାର ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେହି ଦେଶରେ ମୌଳିକ ଚିନ୍ତାର ସ୍ପୁର ହୋଇପାରିବ ନାହିଁ ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି ପୁଷ୍ପପୁରରେ ପାଟଳୀପୁତ୍ରରେ କୁସୁମଧ୍ୱଜରେ ନା ଉତ୍କଳରେ ଜଳର ଅଭାବରେ ପୁଷ୍ପପୁରରେ ହାହାକାର ପଡ଼ିଛି ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି ସମ୍ବଲପୁର କଟକ ଭୁବନେଶ୍ୱର ନା ଗଞ୍ଜାମ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ ସଣ୍ଡେଷ୍ଟାଣ୍ଡାର୍ଡ ଷ୍ଟେଟ୍ ବ୍ରିକେଲିଗ୍ରାଫ ନା ଟାଇମ୍ସ ଅଫ୍ ଇଣ୍ଡିଆ ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି ସଣ୍ଡେଷ୍ଟାଣ୍ଡାର୍ଡ କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା ଏସିଆ ୟୁରୋପ ଆମେରିକା ନା ଆଫ୍ରିକା କେଉଁ ମହାଦେଶରେ ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା গণতন্ত্ৰ শাসনৰে আমাৰ আজি অৱস্থাপাই কি দায়ী দেশ জনা আমে না আপোনাৰ গণতন্ত্ৰ শাসনৰে আমাৰ আজি অৱস্থাপাই আমি নিজে হি দায়ী কাহু দেখি গোসাঁই দেহৰ গম গম ঝাউ বাৰ ৰাধু পাণু অগাধু নাধু কাহু দেখি পাণু দেখি গোচাই দেহু গম গম ঝাল বহিগা চাৰি হাত ঠেঙা ধৰক বা বিৰাট পুৰুষটি কি অগু ৰাধু মধু না ফগু চাৰি হাত ঠেঙা ধৰাটোক হ'ল ৰাধু ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ ନଡ଼ିଆ ଗଛକୁ ତାଳ ଗଛକୁ ଗୁଆ ଗଛକୁ ନା ଶାଳ ଗଛକୁ ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ ଗୋରୁ ଚରିଯାଆନ୍ତି ଛେଳି ଚରିଯାଆନ୍ତି ପୋକ ଚରିଯାଆନ୍ତି ନା ଗଛ ହୁଏ ନାହିଁ ପଡ଼ିଆରେ ଫସଲ ବୁଣିଲେ ଗୋରୁ ଚରିଯାଇଥାନ୍ତି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ରକୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ ଯୁଦ୍ଧ କରି ଲାନ୍ତ ହୋଇଯାଇଥିବାରୁ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ଗୁରୁଙ୍କ ସହିତ ହାରିଯିବାରୁ ରୋଗଗ୍ରସ୍ତ ହୋଇଯିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ରକୂଳରେ ପହଞ୍ଚି କାନ୍ଦି ପକାଇଥିଲେ କାରଣ କ'ଣ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ सीता सीतापत्र लेखुला हसी हसी हसिहसी गले वाल्मिक सखी लबकुस र दूत सीतापत्र लेखुला बेला हसी आसि हसिहसी पहचिगले विधा त धर्मरूपक पो काहीँक घडिन्छ संसार बारिधिको अतिक्रम गर्दाप धर्म प्रचार गर्दा राज्य शासन गर्ने धर्महीन व्यक्ति को धर्म सम्पर्क सचेतन विधाता धर्म रूपक पत घडिन्छ कारण संसार बारिधिको अतिक्रम गर्ने କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି କୃଷର ସାଧନା ଉତ୍ପୀଡ଼ନ ସାଧନା ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା କୃଷର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି କବି ମନୁଷ୍ୟ ପୁତ୍ରକୁ କଣ ହୁଅ ବୋଲି କହିଛନ୍ତି ଦଗ୍ଧ ଓ ଭସ୍ମ ହେବାକୁ ଦେବତାର ରୂପ ନେବାକୁ ଅତ୍ୟାଚାରୀ ହେବାକୁ ନା ନିଃସଙ୍ଗ ହେବାକୁ କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି ରାଜରାଜେଶ୍ଵର କିଏ ରାମଚନ୍ଦ୍ର ଭରତ ଲକ୍ଷ୍ମଣନାଥ ଶତ୍ରୁଘୁନ ରାଜରାଜେଶ୍ଵର ହଉଛନ୍ତି ରାମଚନ୍ଦ୍ର नव बाम कवि कहाँ सीता सुनारे द्वितीय नव विवा दायापत्ीको नुक्मिणी नवबाम कवि नवविता द्वितीय पत्नीको दरबारर जोदेन राजा म सर्वस्व कन् थिला धन सम्पत्ति सुना गन्ताघर न सैनसामन्त दरबारे जोगेन सर्वस्व लेर घर बनि शिकार धर्म कन् उर्ध्वगामी निम्नगामी पश्चातगामी अग्रगामी बनि शिकार धर्म होछि कि उर्धगामी কি ধনক জগি বসি যক্ষ দেবতা কির্ণর না রাখাস যক্ষ ধনকু জগি বসি থাকে কাহকু অবিশ্বাসী বলে কুয়া যাই বন্ধু শত্রু নিয়া কালকু অবিশ্বাসী বলে কুহয আমর পঁচিশটা এম সি ক্যু এবার দেখব আমার কম দুই নম্বর প্রতিরশ্ন তলে সংযুক্ত চারিগোটি লেখায় উত্তর মধ্যে ঠিক উত্তরটি লেখ। ইয়ে পচিশটা এম সি কু দম্বর পচিশ মার্ক দেখ কণ কোশ্চিন কিপর আসুছে তাপসঙ্ক অশান্তি নাশক বলে কাহ কু কুয রামচন্দ্র রাবণ কু না বামিকি কু তাপসঙ্ অশান্তি নাশক বলে রামচন্দ্রু কাহযাই দুঃখগি বজ্র কি রামচন্দ্র কংস শিশুপাল না জরাসন্ধ দুগি বজ্র হচ্ছে রামচন্দ্র କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି ସ୍ଵୟାନ ପରି ସ୍ଵାନ ପରି ଶୁଗାଳ ପରି ନା ଶାଗୁଣା ପରି କାହା ପରି ସ୍ଵୟନ ପରି ପ୍ରତିଶୋଧ ନେବା ପାଇଁ କବି ପ୍ରବର୍ତ୍ତାଇଛନ୍ତି ମହାଜନ ବାବୁ ବଳରାମ ବଳଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ ବାଲେଶ୍ୱର ଯାଜପୁର କେନ୍ଦ୍ରାପଡ଼ା ନା କେନ୍ଦୁଝର ମହାଜନବାବୁ ବଳରାମ ବଳଙ୍କ ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ କୁମ୍ଭୀର କ'ଣ ଖୁଦାଏ ବୋଲି କୁହାଯାଇଛି ଲୁଣି ପାଣି କାଦୁଅ ପାଣି ଗୋଳିଆ ପାଣି ନା ପଙ୍କୁଆ ପାଣି କୁମ୍ଭୀର ଗୋଳିଆ ପାଣି ଖୁର୍ଥାଏ ବୋଲି କୁହାଯାଇଛି ଗଙ୍ଗାଲାଭ ବୋଇଲେ କ'ଣ ବୁଝ ବ୍ରତ ପୁଣ୍ୟ ସ୍ନାନ ନା ମୃତ୍ୟୁ ଗଙ୍ଗାଲାଭ କହିଲେ ମୃତ୍ୟୁକୁ ବୁଝାଏ ସାଆନ୍ତାଣୀଙ୍କର ବିଶ୍ୱୀ ପୋଇଲି କିଏ ଫୁଲ କନି ରାଧି ନା ପଦୀ ସାଆନ୍ତାଣୀଙ୍କର ବିଶ୍ୱସୀ ପୋଇଲି ହେଉଛି କିଏ ରାଧି ଦେବୀ ଅଧା କିଏ ସରପଞ୍ଚ ୱାର୍ଡ଼ ମେମ୍ବର ଅବଧାନାରାୟଣ ଦୋକାନୀ দেৱীঅা হ'ল অৱধান বা শিক্ষক কেও হুকাৰে বাবু বলৰাম গুড়া পিওৱা ৰূপাবন্ধা সুনাবন্ধা পিতলবন্ধা ন তম্বা বন্ধা ৰূপাবন্ধা হুকাৰে বাবু বলৰাম গুড়া পিও মনুষ্যৰ জন্মগত দাবী বুলি কাহ কোৱা যায় পৱিত্ৰতো মহনীয়তা কোনো স্বাধীনতা কানৱিকতা মনুষ্যৰ জন্মগত দাবী বুলি স্বাধীনতা কোনো কোৱা যায় স্বাধীনতা হ'ল মনুষ্যৰ জন্মগত দাবী পটুৱাৰৰ অগ্ৰণী কিজয় অজয় অক্ষয় ন অৰুণ পটুৱাৰ অগ্ৰণী ছিলে বিজয় বিজয় কাহাৰ পুত্ৰ ঠাই ଅରୁଣର ବରୁଣର ସୋମନାଥ ନା ହେମମାଳୀର ବିଜୟ ଅରୁଣର ପୁତ୍ର ଥିଲା କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ ରବିବାର ସୋମବାର ମଙ୍ଗଳବାର ନା ଗୁରୁବାର କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ ହେମ ମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦିନଥିଲେ ବୋଲି କୁହାଯାଇଛି ପନ୍ଦର କୋଡିଏ ବାଇଶ ନା ପଚିଶ ହେମମାଳି ପଚିଶ ବର୍ଷ ଧରି ଏମିତି କାନ୍ଦ କାନ୍ଦିନଥିଲେ ବୋଲି କୁହାଯାଇଛି ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ ଅପର୍ଣ୍ଣାକୁ ହେମମାଳିକୁ ଅରୁକୁ ନା ବିଜୁକୁ ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ ପରୀକ୍ଷା ସଫଳ ବୋଲି କିଏ କହିଥିଲା ସୁଗ୍ରୀବ ପରୀକ୍ଷା ସଫଳ ଏକଥା କିଏ କହିଥିଲା ବିକଟ କହିଥିଲା କେତେ ବର୍ଷରେ ଥରେ ଶୂନ୍ୟରୁ ଗଛ ବୃଷ୍ଟି ହୁଏ ବୋଲି କୁହାଯାଇଛି ଶହେ ଲକ୍ଷେ ଐତ ନା ସହସ୍ର ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଛ ବୃଷ୍ଟି ହୁଏ ବୋଲି କୁହାଯାଇଛି ଇଏ ଗଲା ଆମର ଏକ ନମ୍ବରରୁ ପଚିଶଟି ଆଉ ଦୁଇ ନମ୍ବରରୁ ପଚିଶଟି ଏମ୍ସି କ୍ୟୁ ସେଥିରୁ ଆମେ ବୟାଳିଶଟି ଏବେ ଆଲୋଚନା କଲେ ପ୍ରବନ୍ଧରୁ କବିତାରୁ ଆଉ ଗଳ୍ପରୁ ଏମ୍ ସିକ୍ୟୁ ଏବେ ଆମେ ଦେଖିବା ଗ୍ରାମାର ଆମର ବିପରୀତ ଅର୍ଦ୍ଧବୋଧକ ଶବ୍ଦ ଆଉ ରୂଢ଼ି ଆଠଟି ପ୍ରଶ୍ନ ପଢ଼ିବ ଗ୍ରାମାରରୁ ଅଲଣା କଥା ରୂଢ଼ିର ଅର୍ଥ କ'ଣ ମୂଲ୍ୟବାନ ଲୁଣହୀନ ଲୁଣ ବିନା ନା ମୂଲ୍ୟହୀନ କଥା ଅଲଣା କଥା ମାନେ ମୂଲ୍ୟହୀନ କଥା ଫସର ଫାଟିବା କହିଲେ କ'ଣ ବୁଝାଏ ସକ୍ଷମ ହେବା ଅବ୍ୟର୍ଥ ହେବା অব্যর্থ কার্য ব্যর্থ হওয়া না কথা বিগি যাওয়া ফসল ফাট বা মানে ব্যর্থ হবা। বন বিছুয়াতি রুডির অর্থ কন দুষ্ট অতি দুষ্ট ভালো না অতি ভাল বন বিছুয়াতি রুডি হচ্ছে অতি দুষ্ট কপাল লিখন রূড়ি কেউ অর্থে ব্যবহৃত কর্মফল প্রারব্ধ ফল ক্রিয়মান ফল না ভাগ্য ফল কপাল লিখন হচ্ছে ভাগ্য ফল কেউটি আগমন শব্দর বিপরীত অর্থবোধক শব্দ প্রত্যাগমন প্রবেশ প্রস্থান না নির্গমন ଆଗମନର ହେଉଛି ପ୍ରସ୍ଥାନ ଜମାର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଠି ବଦ୍ଖର୍ଚ୍ଚ ଖର୍ଚ୍ଚ ବେଖର୍ଚ୍ଚ ନା ଅଯଥା ଖର୍ଚ୍ଚ ଜମାର ହେଉଛି ଖର୍ଚ୍ଚ ଭାବର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଅଭାବ ପ୍ରଭାବ ଦୂରାଭାବ ନା ଅଣଭାବ ଭାବର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅଭାବ ଲେଖାର ବିପରୀତ ଅର୍ଥବୋଧକ ଶବ୍ଦ କିଏ ବିଲେଖା ଅଲେଖା ଅଲେଖ ନା ନଲେଖ ଲେଖାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅଲେଖା ସରିଲା ଆମର ପଚିଶ ପଚାଶ ପଚାଶଟା ଆମର ଏମ ସିକ୍ୟୁ ଗଲା ମାନେ ପଚାଶ ମାର୍କ ଗଲା ଏବେ ଆମର ଏମ ସିକ୍ୟୁ ଏବେ ଦେଖିବା ଆଉ କ'ଣ ସବୁ ପ୍ରଶ୍ନ ଅଛି ଏକ ନମ୍ବର ଗଲା ଦୁଇ ନମ୍ବର ଗଲା ତିନି ନମ୍ବର ଆସିଲା କ ଖ ଓ କ ପ୍ରତ୍ୟେକରୁ ଅନ୍ୟ ତିନୋଟି କରି ସମୁଦାୟ ଦଶଟି ପ୍ରଶ୍ନର ଉତ୍ତର ଦିଅ ଉତ୍ତର ସହ ଲେଖା ଓ ଲେଖକଙ୍କର ନାମ ଲେଖ ଲେଖ ଇଏ ହେଉଛି ଆମର ଦୁଇ ମାର୍କର ଦଶଟା କୋଶ୍ଚନ ଆସିବ କୋଡ଼ିଏ ମାର୍କର ପଚାଶ ଇଏ କୋଡ଼ିଏ କେତେ ହେଲା ସତୁରି হ্যাঁ দুই মার্কি দশটা প্রশ্ন আমি মানে প্রবন্ধ রু আসব তাপরে আমার কবিতা রু আসব আল্প রু আসব তিন মিশিয়ে আমি দুই মার্কি দশটা লেখা আমি কোড়িয়ে মার্ক হল কোশ্চিন কিন্তু দেখা কি উৎকল ইতিহাস কি জগন্নাথ জগন্নাথ হচ্ছেন আমার উৎকলের ইতিহাস কেউ মানুষ দক্ষিণ শপথ প্রহরী বলে কুহযাই গঞ্জাম আজপতি কু দক্ষিণ শপথ প্রহরী বলে কুহযাই আমি কমিটি লেখা এটা ଏଇଟା କେଉଁଠୁ ଆସିଛି ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗଞ୍ଜାମ ଆଉ ଗଜପତିକୁ ଦକ୍ଷିଣ ସାପଥ ପ୍ରହରୀ ବୋଲି କୁହାଯାଇଛି କୋଶ୍ଚିନ୍ ନମ୍ବର ତିନି ଦେଖିବା ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୋଇଥାଏ କେଉଁ ଖେଳ ବାଉଁଶ ରାଣୀ ଖେଳ ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ ଇଂରାଜୀରେ ତ ଜହି ତ ହିଁ ଲେଖିଦେବ କିନ୍ତୁ ଓଡ଼ିଆରେ ଯଦି ଲେଖିବ ବୋଇଲେ ମାନେ ଲେଖା ଛାଡ଼ ଅକ୍ଷୀର ଦେଖିଲେ ମଧ୍ୟ ମଣିଷ ଡରିଯିବ ଏତେ କଦର୍ଯ୍ୟ ଲେଖା ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି କାରଣ କ'ଣ ଅଶିକ୍ଷିତ ଆଉ ମୂର୍ଖ ଲୋକମାନେ ଯେହେତୁକି ଦେଶରେ ଭରି ହୋଇକି ରହିଛନ୍ତି ତେଣୁ ଭାରତବର୍ଷର ସ୍ୱାଧୀନତାକୁ ସମ୍ଭାଳି ପାରିବ ନାହିଁ ଏବେ ଦେଖିବା ଖ ଇଏ ଗଲା ଆମର ପ୍ରବନ୍ଧର ଏବେ ଦେଖିବା କବିତାର ଦ୍ରୁତ କେଉଁଠି ଭବିଷ୍ୟତର ବାର୍ତ୍ତା ନେଇ ଆସିଛି କେଉଁଠୁ ଶତାବ୍ଦୀର ସିଂହଦାରର ଦ୍ରୁତ ବାର୍ତ୍ତା ନେଇ ଆସିଛି କବିତା ବାର୍ତ୍ତା କବି ହେଉଛନ୍ତି ସଚ୍ୟାନନ୍ଦ ରାଉତରାୟ জলধারার ধর্ম কন কবিতা বড়বণ কবি রাধানাথ রায় ধর্ম হোচি নিম্নগামী তপস্বিনী কবিতা তপস্বিনীর পত্র কবি হোচা গঙ্গাধর মেহের তপস্বিনী হচ্ছেন সতী সীতা দরবারে যোগদে থাকা রাজা ও জমিদার মানে কোণ বিকি ভাঙ্গি খাও থাকবে বিশাল প্রতা বিশা সাম্রাজ্য বিকি ভাঙ্গি খাউথে তপস্বিনী মানকর অশান্তি নাশক কি রামচন্দ্র রামচন্দ্র ইয়ে লা কবিতার প্রশ্ন ଏବେ ଦେଖିବା ଗଳ୍ପର ପ୍ରଶ୍ନ ଗୋରୁକୁ କେଉଁଠି ଢଳାଯାଇଛି ବୋଲି ଶୁଣି ଜମିଦାର ବାବୁ ଖପା ହୋଇଗଲେ ବବୁର୍ଜିଖାନାରେ ବା ରୋଷେଇ ଘରେ ହେମମାଳି କେଉଁ ଅବସ୍ଥାରେ ମୂର୍ଚ୍ଛିତା ହୋଇ ତଳେ ପଡ଼ିଗଲେ ଗଳ୍ପ ହେଉଛି ପତାକା ଉତ୍ତୋଳନ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି ହେମମାଳି ଆବେଗ ଉତ୍ତେଜନାରେ ତଳେ ମୂର୍୍ଛିତା ହୋଇ ପଡ଼ିଗଲେ ସଭାସଦ୍ବର୍ଗ କାହିଁକି ଶଙ୍କି ଯାଇଥିଲେ ଗଳ୍ପ ଆକାଶ କଞ୍ଚ ଗାଳ୍ପିକ ମନ ଦାସ ଯେତେବେଳେ କମ୍ଭୁଗ୍ରୀବ ଚକ୍ରବର୍ତ୍ତ ବୁଲି ବୁଲି ଆସି ସଶବ୍ଦ ନରର ଛାତ ଉପରେ ପଢ଼ିଥିଲା ସେତେବେଳେ ସଭାସଦ୍ବର୍ଗ ଶଙ୍କି ଯାଇଥିଲେ କେଉଁଠିକୁ ଯିବା ମାର୍ଗରେ ଦୁଇଗୁଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ ଗଳ୍ପ ଆକାଶ କଞ୍ଚ ଗାଳ୍ପିକ ମନ ଦାସ ପର୍ବଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେଠାରେ ସପ୍ତାହେ ବିଶ୍ରାମ ନେଉଥିଲେ ସଙ୍କଟ ଓ ବିକଟ କମ୍ଭୁକୃପ କିପରି ନଅର ଛାତ ଉପରେ ପଡ଼ିଯାଇଥିଲା ମାନେ ଉଦ୍ବେଗ ଭାବିବେଗ ସମ୍ଭାଳି ନ ପାରିକି ସେ କ'ଣ କହିଲା ବୁଦୁ ବୋଲି କହିଦେଇଥିଲା ଯାହାଫଳରେକି ଚକ୍ରବର୍ତ୍ତୀ ବୁଲି ବୁଲି ଆସି ସେ ନଅର ଛାତ ଉପରେ ଶବ୍ଦରେ ପଡ଼ିଥିଲା ସତର ମାର୍କ ଆମର କମ୍ପ୍ଲିଟ୍ ହେଇଗଲା ଏବେ ଦେଖିବା ଆଉ କ'ଣ ଅଛି ଚାରି ନମ୍ବର ପଡ଼ିବ ଆମର ନିମ୍ନ ଗଦ୍ୟାଂଶକୁ ପାଠ କରି ଏଥିସହିତ ସଂଯୁକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନୁଚ୍ଛେଦ ଆଧାରରେ ପ୍ରଦାନ କର ଗୋଟେ ଅନୁଚ୍ଛେଦ ମାନେ ଗୋଟେ ପେସେଜ୍ଟା ତୁମକୁ ଦିଆଯାଇଥିବ ଓଡ଼ିଆର ପେସେଜ୍ ଗୋଟେ ଦିଆଯିବ ସେହି ପେସେଜ୍ ଗୁଡ଼ିକ ଦିଆଯାଇଥିବ ତାହା ପାଇଁ କି ବୁଲିକି ପାଞ୍ଚଟା ପ୍ରଶ୍ନ ଦିଆଯାଇଥିବ ଦଶ ମାର୍କ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି କି ଦୁଇ ମାର୍କ পাঁচটা প্ৰশ্ন মতে দিয়া যাব সেইটা হ'ল আমাৰ দশ মাৰ্ক এই যেজৰ আমি যা পঢ়িবা যা বুজিবা এই যি ইয়া মাচ কৰি আমি আনচৰ লিখিবা এই পাঁচটা প্ৰশ্ন আমি লিখিব আমাক মিলিব দশ মাৰ্ক সতুৰি দশ অশী মাৰ্ক অশী মাৰ্ক আমাৰ এমি কভৰ হ'ল ତା ଉପରେ ଆସିଲା ପାଞ୍ଚ ନମ୍ବରରେ ଏକ ବ୍ୟବସାୟିକ ସଂସ୍ଥାରେ ବିକ୍ରୟ ପ୍ରତିନିଧି ହେବା ପାଇଁ ଆବେଦନ ପତ୍ର ଲେଖ ତାର ଅର୍ରେ ନିକଟରେ କରୋନାର ମାତୃହରା ହୋଇଥିବା ବନ୍ଧୁଙ୍କ ପାଖକୁ ଏକ ସାନ୍ୱନାମୂଳକ ପତ୍ର ଲେଖ ଯେହେତୁ କି ଏବେ କରୋନାର ଟାଇମ୍ ଚାଲିଛି କରୋନାର ନିହାତି ଭାବରେ ଗୋଟେ ଲେଟର ରାଇଟିଂ ହେଉ ନହେଲେ ଆପ୍ଲିକେସନ ରାଇଟିଂ ହେଉ ଆସିଥିବ ହେଲା ସେଇଟା ପାଇଁ ଆସିବ ଆମର ପାଞ୍ଚ ମାର୍କ କେତେ ହେଲା ଏଇଟି ଫାଇଭ୍ ମାନେ ପଞ୍ଚାଅଶୀ ମାର୍କ ଆମର କଭର୍ ହେଲା ତାପରେ ଆସିଲା ଆମର ଛଅ ନମ୍ବର ଛଅ ନମ୍ବରରେ କ'ଣ ଆସିବ ଲଙ୍ଗ କ୍ୱଶ୍ଚିନ୍ ତିନିଟା ଲଙ୍ଗ୍ କ୍ୱଶ୍ଚିନ୍ ଆମେ ଲେଖିବା ପନ୍ଦର ମାର୍କର ଗଦ୍ୟରୁ ଗୋଟେ ପଦ୍ୟରୁ ଗୋଟେ ଗଳ୍ପରୁ ଗୋଟେ ପାଞ୍ଚ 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 ପନ୍ଦର ମାର୍କ ଆମର ଆସିବ ଲଙ୍ଗ୍ କୋଶ୍ଚିନ୍ ସିଏ ଥିଲା ଆମର ଏଇଟି ଫାଇଭ୍ ଇଏ ମିଶିଲା ଆମର ଫିଫ୍ଟିନ୍ ମିଶିକି କେତେ ହେଲା ହଣ୍ଡ୍ରେଡ୍ ମାର୍କ ପୁରା ଶହେ ମାର୍କ ଆମର କମ୍ପ୍ଲିଟ୍ ହେଇଗଲା ଏମିତି କେମିତି କୋଶ୍ଚିନ୍ ଆସିବ ଦେଖ ଲେଖା ଓ ଲେଖକଙ୍କ ନାମ ଲେଖ ସହ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଶହେ ପଚାଶଟି ଲେଖାଏଁ ଶବ୍ଦରେ ଯୁକ୍ତିର ଯଥା ତଥା ବିଚାର କର ଆମର ସ୍ଵାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଛି ତା ରହିଛି ପୁଷ୍ପ ପୁରା ବର୍ଷାବରଣ ପ୍ରବନ୍ଧର ଶାଳମର୍ମ ଉଦ୍ଘାଟନ କର ୟାର ମଧ୍ୟ ସାରମ ୟାର ମଧ୍ୟ ଶାଳମର୍ମ ଇଏ ଥିଲା ଆମର ପ୍ରବନ୍ଧର ଯୋଉଟା ମଧ୍ୟ ଆମେ ଲେଖିବା ଗୋଟେ ଲେଖିବା সেমি কবিতা কবিতার পঠিত কবিতা অবলম্বন মানুষ জীবনের ধর্মর গুরুত্ব বিচার করে ইয়ে গলা পাঁচ মার্ক ইয়ে পাঁচ মার্ক তার আমার কোশ্চেন পঠিত কবিতায় কবি যে পৃথিবী পরিকল্পনা করছেন তাহার রূপচিত্র প্রদান কর ସରିଲା ତାପରେ ଆସିଲା ଗଡ଼ପରୁ ଗଡ଼ପୁର ମଧ୍ୟ ପାଞ୍ଚ ମାର୍କର ଲଙ୍ଗ୍ କ୍ୱଶ୍ଚିନ୍ ପଠିତ ଗଳ୍ପରୁ ହରିବଲ ବାବୁଙ୍କର ଚରିତ୍ର ଚିତ୍ରଣ କର କିମ୍ବା ମହାକାଶଚାରୀ ଗଛ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର ଇଏ ଆସିଲା ଆମର ସବେଜମିଦାର ଗଳ୍ପରୁ ଇଏ ଆସିଲା ଆମର ଆକାଶ କଞ୍ଚ ଗଳ୍ପରୁ ସରିଲା ଥିଲା ଆମର ଏଇଟି ଫାଇଭ୍ ମିଶିଲା ଆମର ଫିଫ୍ଟିନ୍ ଇକ୍ୱାଲ ଟୁ କେତେ ହେଲା ହଣ୍ଡ୍ରେଡ଼ ମାର୍କସ ଏମିତି ଆମର ହଣ୍ଡ୍ରେଡ଼ ମାର୍କସ କମ୍ପ୍ଲିଟ୍ ହେବ ବୋର୍ଡ଼ ଏକ୍ଜାମରେ ହେଲା চলিলে আমাৰ হণ্ড্ৰেড মাৰ্কছৰ কোৱশ্চন আনচৰ ডিছকচন বোৰ্ড এক্সাম পাই আমাৰ এমি বেচিকে হি কচিন আনচৰ আচিব শে মাৰ্কৰ এম আইল ওৰ সমে নি ভাৱে ভালসে বুজি পাৰ্থিব আলোচনা কিপি লাগিলা মতামত জনাইব ৰ ধন্যবাদ